ଆମ ସହିତ ଏମିତି ଘଟିଲା, ଆପଣମାନେ ବିଶ୍ୱାସ କରିବେନି, ଆମେ ରାତିରେ ହେଲମେଟ୍ ପିନ୍ଧିକି ଶୋଇଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଠାତ୍ କି ଲାଗିଲା ମହାପ୍ରଭୁଙ୍କ ଡୋରି। ଆମେ ତିନି ସାଙ୍ଗ ସ୍ପ୍ଲେଣ୍ଡର ପ୍ଲସ୍ ଧରି ବାହାରି ଗଲୁ ପୁରୀ। ତିନି ସାଙ୍ଗ କଥା ହେଉ ହେଉ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର। କାହିଁକି ନା ଭୁବନେଶ୍ୱର ଆଉ ଏକ ସାଙ୍ଗ ଆମ ସହିତ ଯିବାର ଥିଲା। ଡେରି ନକରି ଆମେ ଭୁବନେଶ୍ୱର ବାହାରି ଆମେ ପହଞ୍ଚି ଯାଇଥିଲୁ ପୁରୀ ବାଇପାସରେ। ଭୁବନେଶ୍ୱର ବାହାରି ଆମେ ପୁରୀ ବାଇପାସରେ ପହଞ୍ଚୁ ପହଞ୍ଚୁ ଆମକୁ ହେଇଯାଇଥିଲା ରାତି 10ଟା। ଆମେ ଡେରି ନକରି ହୋଟେଲରେ କିଛି ଖାଇ ପୁଣି ଷ୍ଟାର୍ଟ କରିଦେଲୁ ବାଇକ୍ ଆମେ ପୁରୀ ଯିବା ପାଇଁ। ଯେଉଁ ଭାଇ ଭଉଣୀ ମାନେ ପୁରୀ ଯାଇଛନ୍ତି, ଏଇ welcome to Puri ଦେଖିଲେ ଆପଣମାନଙ୍କୁ କେମିତି ଫିଲ୍ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲୁ ସମୁଦ୍ର ବେଳାଭୂମିରେ। ସେତେବେଳକୁ ଟାଇମ୍ ହେଇଯାଇଥିଲା ରାତି 12ଟା। ଟାଇମ୍ ଓଭର ହେଇଯାଇଥିବାରୁ ଆମେ ରୁମ୍ ନ ନେଇ ଆମେ ଭାବିଲୁ ସମୁଦ୍ର କୂଳରେ ରାତି କାଟିବୁ। କିନ୍ତୁ ଆମ ସହିତ ଘଟିଗଲା ଏମିତି, ଚାରି ସାଙ୍ଗ ଗୋଟେ 2ଟା ରାତି ପର୍ଯ୍ୟନ୍ତ ମଜାମସ୍ତି କଲୁ। ତାପରେ ସମସ୍ତଙ୍କୁ ନିଦ ଆସିଯାଇଥିଲା। ଡେରି ନକରି ଟାଉଲ ବିଛେଇ ଶୋଇଯାଇଥିଲୁ ବାଲିରେ। କିନ୍ତୁ ଏମିତି ଶୀତ ଲାଗିଲା, ହେଲମେଟ ପିନ୍ଧିକି ଶୋଇବା ପାଇଁ ପଡ଼ିଲା। କିଛି ସମୟ ଆଖି ବନ୍ଦ କରି ଖୋଲିଲା ବେଳକୁ ଟାଇମ୍ ହେଇଯାଇଥିଲା 6ଟା 45। ଆମେ ଡେରି ନକରି ସମୁଦ୍ରକୁ ଚାଲିଲୁ ଗାଧେଇବା ପାଇଁ। ସାଙ୍ଗମାନଙ୍କ ସହିତ ସମୁଦ୍ରରେ ଗାଧେଇବା ସହିତ ବହୁତ ମଜାମସ୍ତି ହେଲା। ତାପରେ ବାହାରି ଯାଇଥିଲୁ ଆମେ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଆଉ ଥରେ ଗାଧେଇ ସାରି ଆମେ ବାହାରି ଯାଇଥିଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ଫେରିଥିଲୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।